ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ହେଇଗଲାଣି ପାଖାପାଖି 8:30, 9ଟା ହେଇଗଲାଣି। ତ ମୁଁ ଆସିଛି ଛାତ ଉପରକୁ। ତ ମୁଁ ଆସିଛି ମାନେ ତାର ତ ଭ୍ୟୁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଦେଖନ୍ତୁ, ଆମର ଟେବୁଲ୍ ଗୋଲାପ ଗଛ, ତାର ଫୁଲଟା ବହୁତ ବଢ଼ିଆ, ମାନେ ଛାତର ସୌନ୍ଦର୍ଯ୍ୟ ବଢ଼ଉଛି। ତା ସାଙ୍ଗରେ ହେଇଛି ଆମର, ଏଇଟା ହେଲା ଭେଣ୍ଡି ଗଛ, ଭେଣ୍ଡି ବି ହେଇଛି ତା ଦେହରେ, ସହିତ କଞ୍ଚା ଲଙ୍କା ହେଇଛି। ବଢ଼ିଆ ଲାଗୁଛି। ମାନେ ବର୍ଷା ହେଇଛି, ତାପରେ ଟିକେ ଖରା ହେଇଯାଇଛି, ତେଣୁ ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ। ଦେଖୁଛନ୍ତି କେତେ ଲଙ୍କା ହେଇଛି, ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି। ତା ସହିତ ହେଇଛି ଆମର ଗଛରେ କଦଳୀ ହେଇଛି। ଦେଖୁଛନ୍ତି କେତେ ବଡ଼ ପେଣ୍ଡା ପୁରା ପକେଇଛି। ଆଉ ମୁଁ ଏମିତି ଆସିଥିଲି ଉପରକୁ ଡ୍ରେସ୍ ଫ୍ରେସ୍ ଶୁଖାଶୁଖି କରିବା ପାଇଁ। ଯେହେତୁ ଆଜି ଛୁଟି ଅଛି, ତ ସେଥିପାଇଁ ଲେଟ୍ରେ ଉଠିଥିଲି। ଆଉ ବୁଲି ବୁଲିକି ସବୁ ଦେଖୁଛି ଆଉ ଆପଣମାନଙ୍କ ସହିତ ବି ସେୟାର କରୁଛି। ଦେଖୁଛନ୍ତି ନା ଭେଣ୍ଡି କେମିତି ହେଇଛି? ପୁରା ତିନିଟା ଭେଣ୍ଡି ହେଇଛି ସେ ଗଛରେ। ଯାହା ହଉ, ଛାତ ଉପରେ ଫାର୍ଷ୍ଟ ଟାଇମ୍ ପାଇଁ ଲଗା ହେଇଥିଲା ଆଉ ସେ ହେଇଛି ବି, ମନ ପୁରା ଖୁସି ଲାଗୁଛି। ଆଉ ଖରାରେ ବି ଟିକେ ଟିକେ ସେ ଝାଉଁଳିଲା ଟାଇପ୍ର ଦେଖାଯାଉଛି। ଆଉ ଫୁଲ ତ ବହୁତ ବଢ଼ିଆ ଲାଗୁଛି। ସେ ଫୁଲ ସକାଳୁ ସକାଳୁ ଦେଖିଲେ ପୁରା ମନ ଭରିଯାଉଛି, ସେ ଫୁଲ ଗୁଡ଼ାକ ଯେମିତି ସବୁ ପୁରା ହେଇଛି। ତାପରେ ମୁଁ ପଳେଇ ଆସିଲି। ଏବେ ମୁଁ ଆପଣଙ୍କୁ ଆମର ଖରାବେଳର ରୋଷେଇ ଆପଣଙ୍କୁ ସେଇଟା ତ ଦେଖେଇବି, ତା ସହିତ ଦିନସାରା କ'ଣ କ'ଣ କରୁଛି ସେଇଟା ବି କହିବି। ତ ଏବେ ଯେହେତୁ 8:30, 9ଟା ହେଇଗଲାଣି, ତ ଆମର ଟିଫିନ୍ ପାଇଁ ପ୍ରସ୍ତୁତ ହେଉଛି। ଏବେ ହେବ ପିଆଜି। ପିଆଜିକୁ ଆମେ ଚା ସହିତ ପିଆଜି ତାକୁ ସବୁ ଏନ୍ଜୟ କରିବୁ। ପିଆଜିର ପ୍ରୋସେସ୍ ତ ଆପଣ ଜାଣିଛନ୍ତି। ଏଠି ଆମର ପିଆଜି ପାଇଁ ଯାଉଛି, ପିଆଜ କଟା ହେଇଛି, ପିଆଜରେ ଯାଉଛି ବେସନ, ଯାଉଛି ଭୃଷଙ୍ଗ ପତ୍ର, ଯାଉଛି କଞ୍ଚା ଲଙ୍କା ଟିକ୍ ଟିକ୍ କଟା ହେଇକି ଯାଇଛି। ଆଉ ପିଆଜଟାକୁ ଲମ୍ବା ଲମ୍ବା କଟା ହେଇଛି। ତା ସହିତ ଯାଇଛି ବେସନ, ତା ସହିତ କୁରକୁରେ ପାଇଁ ଟିକେ ଯାଇଛି ସୁଜି। ଆଉ ଏଇ ଯେଉଁ ତେଲଟା ଯେଉଁ ଗରମ ହେଉଛି ନା, ସେ ଗରମ ତେଲ ବି ଟିକେ ପକା ହେଇଛି। ଗରମ ତେଲ ଟିକେ ପକେଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହିଁ ଆସିବ। ଆଉ ଏସବୁ ଭଲ ଭାବରେ ଗୋଳାଗୋଳି ହେଇକି ଆମର ରେଡ଼ି କରାହେଉଛି ପିଆଜ। ଏବେ ଆମର ଛଣା ହେଉଛି। ଏବେ ରେଡ଼ି ହେଇଗଲା ଆମର ପିଆଜି। ଗରମା ଗରମ ପିଆଜି ସହିତ ଚିଲି ସସ୍ ଆଉ ଟମାଟୋ ସସ୍କୁ ଆମେ ଏନ୍ଜୟ କଲୁ, ତା ସହିତ ପୁଣି ଚା। ତ ସେଇଟା ସରିଲା ପରେ ଲଞ୍ଚ ପାଇଁକି ପ୍ରିପାରେସନ୍ ଷ୍ଟାର୍ଟ ହେଲା। ତ ମମି କହିଲା ଯେ ନାହିଁ, ଯେହେତୁ ପିଆଜି ଫିଆଜି ଏସବୁ ଖିଆ ହେଇଛି, ତେଣୁ ମସଲା ମସଲି କିଛି ଏବେ ଖିଆ ହେବନି ଆଉ ସିମ୍ପଲ୍ କରାହେବ ମାଛ ହଳଦୀ ପାଣି। ମାଛ ହଳଦୀ ପାଣି କିଏ କିଏ ଜାଣିଛନ୍ତି ଆଉ କିଏ କରିଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ମାଛ ହଳଦୀ ବହୁତ ପାଣି ବହୁତ ସିମ୍ପଲ୍, କଷାକଷି ମସଲା ନାହିଁ, ଆପଣ ଜାଣୁଛନ୍ତି। ଫାଷ୍ଟ ପାଞ୍ଚ ଫୁଟଣ ପଡ଼ିଲା, ତା ସହିତ ପିଆଜ ପଡ଼ିଲା, ଟମାଟ, ରସୁଣ, କଟା ରସୁଣ, ତା ସହିତ ଧନିଆ, ସରି, ଭୃଷଙ୍ଗ ପତ୍ର, ଧନିଆ ପତ୍ର ବି ଆପଣ ଲାଷ୍ଟକୁ ଆଡ଼୍ କରି, ତା ସହିତ କଞ୍ଚା ଲଙ୍କା ତାକୁ ପଡ଼ିକି ଖାଲି ଜଷ୍ଟ ଟିକେ ଫ୍ରାଏ ହେବ। ମାନେ ବେଶୀ ଇଏ ବେଶୀ କଷା ହେଇକି, ଯେମିତି ଆମେ ମସଲା ତରକାରୀ କରୁଛେ କଷିକି ତେଲ ବାହାରିଲା ପରେ ଆମେ ଏଇଟା, ସେମିତି ନାହିଁ। ଏଇଟା ସିମ୍ପଲ୍ ଜଷ୍ଟ ଟିକେ ଫ୍ରାଏ ହେବ। ଆଉ ଆର ମେନ୍ ଖାସିୟତ କ'ଣ, ଆପଣ ଆଗକୁ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ। ଏ ଦେଖୁଛନ୍ତି କେମିତି କେଉଁ କଣ୍ଡିସନରେ ବର୍ତ୍ତମାନ ପିଆଜ ଆଉ ଟମାଟ ଏସବୁ ଅଛନ୍ତି। ଆକୁ ପୁରା ପୁରା ମାନେ କଷି ହେଲା ଯାଏଁ ଛଡ଼ା ହେବନି, ଏତିକି ଯାଏଁ ରହିବ। ମାନେ ଜଷ୍ଟ ଟିକେ ସିଝିଲା ଯାଏଁ ପିଆଜଟାକୁ ଛଡ଼ା ହେଇଛି। ଆଉ ମାଛ ହଳଦୀ ପାଣିଟା ଖାଇବାକୁ ଯେମିତି ଟେଷ୍ଟ, ଆପଣ ଗରମ ହଉ, ପଖାଳ ହଉ, ସବୁଥିରେ ଖାଇପାରିବେ। ଖାଇବାକୁ ଯେମିତି ଟେଷ୍ଟ, ଦେହ ପାଇଁ ବି ବହୁତ ହେଲ୍ଦି, କାରଣ ଆମେ ଆଧିରେ ୱିଦାଉଟ୍ ମସଲା ଏଇଟା ଆମେ ପ୍ରିପେୟାର କରିପାରିବା। ଏବେ ପକା ହେଲା ଆମର ପାଣି। ତ ପାଣି ତା ସହିତ ଏବେ ଦିଆହେବ କ'ଣ ଜାଣିପାରିଲେ? ଏଇଟା ହେଲା ବାସି ତୋରାଣୀ। ବାସି ତୋରାଣୀ ଆପଣ ଟେଷ୍ଟ ୱାଇଜ୍, ମାନେ ଆପଣ ଖଟା କ'ଣ କେମିତି ରଖିଛନ୍ତି ସେଇ ହିସାବରେ ଟିକେ ବାସି ତୋରାଣୀ ଦେବେ। ତ ବାସି ତୋରାଣୀ ଦିଆହେଲା। ପାଣି ଅଧା, ବାସି ତୋରାଣୀ ଅଧା, ଯେତିକି ରଖିବେ ପାଣିକୁ ସେଇ ହିସାବରେ ଦେବେ। ତା ସହିତ ପଡ଼ିଗଲା ହଳଦୀ। ତ ଏବେ ହେଇଗଲା। ଏବେ ପଡ଼ି ସାରିଲା ପରେ ସବୁ, ତାପରେ ପଡ଼ିବ ଆମର ମାଛ। ଏଇଟା ହେଉଛି କ'ଣ? କୋକଲି ମାଛ। ଆମର କୋକଲି ମାଛ ହଳଦୀ ପାଣିଟା ବହୁତ ବଢ଼ିଆ ଲାଗେ। ଥରେ ଏଇଟା କୋକଲି ମାଛ ମୁଁ କହିଲି, ମାନେ ଲୁଣି ମାଛର ହଳଦୀ ପାଣିଟା କଲେ ଭଲ ଲାଗେ। ଆପଣ ଯେଉଁ ମାଛ ବି ହଉ, ହଳଦୀ ପାଣି ଗୋଟେ ଥର କରି ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ ଟେଷ୍ଟଟା କେତେ ବଢ଼ିଆ ଆସୁଛି। ଆଉ ହେଲ୍ଦି ଜିନିଷ, ବହୁତ ହେଲ୍ଦି ଏଇଟା ଦେହ ପାଇଁ। ମାନେ ଆ ଦେହରେ ମସଲା ପଡ଼ିବନି କିମ୍ବା କିଛି ଜିନିଷ। ବାସି ତୋରାଣୀ ଜାଣିଛନ୍ତି, ତା ଦେହରେ ଆମର ବହୁତ ଭଲ ଭିଟାମିନ୍ ସବୁ ଥାଏ, ଯେଉଁଟା ଆମ ଦେହ ପାଇଁ ବହୁତ ଭଲ। ଆଉ ତା ସହିତ ପାଣି ଦିଆହେଲା, ପିଆଜ, କଞ୍ଚା ଲଙ୍କା, ରସୁଣ, ଏଇଟା ଖାଲି ଜଷ୍ଟ ଟିକେ ଫ୍ରାଏ କରାହେଲା, ଆଉ କିଛି ନାହିଁ। ଏବେ ଦେଖୁଛନ୍ତି ତା କଲର୍ ଆଉ ମାଛ ହଳଦୀ ପାଣି ଆମର ଆପ୍ରୋକ୍ସିମେଟଲି ରେଡ଼ି ହେଇଗଲା। ତ ଏବେ ଏବେ ତାକୁ ଆମେ ଖାଲି ଟିକେ ଧନିଆ ପତ୍ର ପକାଇକି ଘଣ୍ଟା ଘଣ୍ଟି କରିକି ଏବେ ଛଡ଼ା ହେଇଯିବ। ତାପରେ ଆମେ ତାକୁ ଖାଇବୁ ମାଛ ହଳଦୀ ପାଣି। ପର୍ସନାଲି ତ ମୋର ଏଇଟା ବହୁତ ଫେଭରାଇଟ୍, ଆଉ ଆମ ଘରେ ସମସ୍ତଙ୍କୁ ବି ଏଇଟା ଭଲ ଲାଗେ, କାରଣ ଏଇଟା ବହୁତ ମାନେ ଆଇଁଷ ଜିନିଷଟା ମାନେ କ'ଣ ନର୍ମାଲି ଆମେ ଭାବେ କି କଷା କଷି ହେଲେ ଭଲ ଲାଗେ, କିନ୍ତୁ ନାଇଁ, ଏଇଟା ବହୁତ ବଢ଼ିଆ ଲାଗିବ। ତା ସହିତ ମୁଁ ଆପଣଙ୍କୁ ସେୟାର କରିବି ଆଉ ଗୋଟେ ଜିନିଷ। ଆମେ ସମସ୍ତେ କ'ଣ କରୁଛେ ନା, ଯେତେବେଳେ ଆଚାର ବନାଉଛେ ତ ଆମକୁ ଦରକାର ହେଉଛି ତେଲ। ମୁଁ ଆପଣଙ୍କୁ ଆଚାର ଆଜି କହିବି, ତ ସେଇଟା ୱିଦାଉଟ୍ ତେଲରେ ଆପଣ କରିବେ, ୱିଦାଉଟ୍ ତେଲ। କାରଣ ଉପାସ ଉପାସରେ ଆମକୁ ଖାଇବା ପାଇଁ ନର୍ମାଲି ଆମେ ସୋରିଷ ତେଲ ହିଁ ଆଚାରରେ ଦେଉ, ଯେଉଁଟାକି ଆମେ ଖାଇପାରେ ନା। କିନ୍ତୁ ଆଜି ଦେଖନ୍ତୁ, ମୁଁ ନେଇଛି ସେଥିପାଇଁ ଲଙ୍କା। ଲଙ୍କା ତାକୁ କ'ଣ କରିଛି ନା, ଭଲ ଭାବେ କ୍ଲିନ୍ କରିଦେଇଛି, ତା ଡେମ୍ଫ ଛିଣ୍ଡେଇ ଦେଇଛି, ତାକୁ ଭଲ ଭାବରେ ଧୋଇଦେଲି, ଧୋଇ ଦେଇକି ତାକୁ ଶୁଖେଇଦେଲି। ତା ସହିତ ମୁଁ ନେଇଛି ଅଦା। ଅଦାର ଚୋପା ଛଡ଼େଇ ଦେଇକି, ଧୋଇକି ଚୋପା ଛଡ଼େଇକି ତାକୁ ସବୁ କାଟି କାଟିକି ସ୍ଲାଇସ୍ କରିକି ଟୁକୁଡ଼ା ଟୁକୁଡ଼ା କରିକି ତାକୁ ରଖିଛି। ତାକୁ ମୁଁ ନେଇଛି, ତାକୁ ବି ଭଲ ଶୁଖେଇ ଦେଇଛି। ବର୍ଷା ଦିନ ଯେହେତୁ ଖରାରେ ଶୁଖେଇ ହେଉନଥିଲା, ତେଣୁ ମୁଁ ଫ୍ୟାନ୍ରେ ତାକୁ ଭଲ ଏପଟ ସେପଟ କରି ଶୁଖେଇଦେଲି ଦିନ ସାରା ଧୋଇକି। ତା ସହିତ ମୁଁ ତାକୁ ତା'ର ପ୍ରୋସେସ୍ ସବୁ ରାତିରେ ଷ୍ଟାର୍ଟ କଲି। ତା ଏବେ ମୁଁ ନେଇଯାଇଛି ଲେମ୍ବୁ। ଲେମ୍ବୁ ଏଠି ମୁଁ 3ଟା ନେଇଛି, କଞ୍ଚା ଲଙ୍କା ନେଇଛି, 300 ଗ୍ରାମ କଞ୍ଚା ଲଙ୍କା ନେଇଛି। ତ ମୁଁ ଏବେ କ'ଣ କରୁଛି, ଅଦା ନେଇଛି, ତା ଦେହରେ ଅଦା ଯେଉଁ କାଟିକି ନେଇଥିଲି ଆଉ ଲଙ୍କା କାଟିକି ନେଇଥିଲି, ତା ସହିତ ପକାଇଦେଲି ଯେଉଁ ଲେମ୍ବୁ, ତାକୁ ସବୁ ଚୁପୁଡ଼ିକି ପକାଇଦେଲି। ଆଉ ସେ ଲେମ୍ବୁ ଚୋପା ବି, ମାନେ ଲେମ୍ବୁଟା ଚୁପୁଡ଼ିବେ ମାନେ ପୁରା ଏକଦମ ପୁରା ଚୁପୁଡ଼ିବେନି, ବେଶୀ ଯେମିତି ପିତା ହେଇଯିବ ସେମିତି ନାହିଁ, ଜଷ୍ଟ ଟିକେ ସ୍ଲାଇଡ଼ ଚୁପୁଡ଼ିକି ସେ ଲେମ୍ବୁଟାକୁ ସେ ଲଙ୍କା ଭିତରେ ହିଁ ପକାଇଦେବେ। ତାପରେ ମୁଁ ଆ ଦେହରେ ଦେବି କେବଳ ଲୁଣ, ଆଉ ତା ଦେହରେ କିଛି ବି ପଡ଼ିବନି, କେବଳ ଲୁଣ ପଡ଼ିବ। ତ ସେ ଲୁଣଟାକୁ ପକାଇକି ମୁଁ ଏବେ ଭଲ ଭାବରେ ତାକୁ ଗୋଳା ପୋଳା କରିଦେବି, ଆଉ ଗୋଳା ପୋଳା କରିକି ସେଟାକୁ ରାତିଟା ମୁଁ ବନ୍ଦ କରି ରଖିଦେବି। ତାପରେ ଡବା ବନ୍ଦ କରିକି, ମାନେ ଡବାର ମୁହଁଟା ବନ୍ଦ କରିକି ଟିକେ ସ୍ଲାଇଡ଼ ଖୋଲା କରିକି ଆପଣ ଖରାରେ ତାକୁ ଥୋଇଦେବେ। ଆପଣ 2 ଦିନ 3 ଦିନ ତାକୁ ରଖିବେ ନା, ତା କଲର୍ ଚେଞ୍ଜ ହେଇଯିବ, ଆଉ ତାପରେ ଆପଣ ତାକୁ ଖାଇପାରିବେ। ଆଉ ବହୁତ ବଢ଼ିଆ ଆଚାର, ଆକୁ କିଛି ବି ଦରକାର ନାହିଁ, କିଛି ବି ମାନେ ତେଲ ପକାଇବା ଜମା ବି ଦରକାର ନାହିଁ, କିମ୍ବା ଆଉ କୌଣସି ମସଲା ହିଁ ଦରକାର ନାହିଁ। କଞ୍ଚା ଲଙ୍କା ଟିକେ ଖଟା ଖଟା ଲାଗିବ, ଅଦା ବି ଖଟା ଖଟା ଲାଗିବ, ଆଉ ଟିକେ ରାଗ ରାଗ ଲାଗିବ, ଲୁଣି ଲୁଣି ଲାଗିବ, କେତେ ବଢ଼ିଆ ନ ଲାଗିବ କହିଲେ? ଉପାସକୁ ତ ଉପାସରେ ଆପଣ ଖାଇବା ପାଇଁ ତ ଏଇଟା ବହୁତ ବଢ଼ିଆ ଜିନିଷ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଆଉ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଚାରଟା କେମିତି ଲାଗିଲା, ଆପଣ ଉପାସ ଉପାସରେ ଖାଉଛନ୍ତି ନା ନାହିଁ। ମୁଁ ତ ଆମ ଘରେ ତ ଏମିତି ହିଁ ପ୍ରିପାରେସନ୍ କରାହୁଏ, ମମି ଏମିତି କରେ, ଆଉ ଆମେ ତାକୁ ଏମିତି ଉପାସ ଉପାସରେ ତାକୁ ଖାଉ। ମାନେ ତେଲ ଯେହେତୁ ସୋରିଷ ତେଲ ଆଚାରରେ ନର୍ମାଲି ୟୁଜ୍ ହେଇଥାଏ ସବୁ ଆଚାରରେ, ଆମେ ଖାଇପାରୁନା, ତେଣୁ ଏଇ ଆଚାରଟା କଲେ ଆମେ ସବୁଥିରେ ଖାଇପାରୁ। ତ ନିହାତି ଭାବରେ ମାଛର ହଳଦୀ ପାଣି ବନେଇବେ, ଆଉ ଏମିତି ଆଚାର ଥରେ ବନାନ୍ତୁ, ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଆମର ତ ଖାଇବା ପିଇବା ସରିଯାଇଛି, ଆଉ ରାତିରେ କ'ଣ ଖିଆ ହେବ ସେଟା ଟିକେ ତ ଲେଟ୍ ହେବ, କାରଣ ଯେହେତୁ ସନ୍ଧ୍ୟାରେ ବି ଟିକେ ହେଭି ଟିଫିନ୍ ହେଇଥିଲା। ତେଣୁ ରାତିରେ କ'ଣ ଖିଆ ହେବ ପ୍ଲାନିଂ ତ ଏଯାଏଁ ହେଇନି। ବର୍ତ୍ତମାନ ହେଇଗଲାଣି ଆସି 7ଟା 8ଟା ହେଇଗଲାଣି। ତ ରାତିରେ କ'ଣ ହେଉଛି ଦେଖାଯାଉ, ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ହଁ, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପ୍ଲିଜ୍ ପ୍ଲିଜ୍ ଆଣ୍ଡ ପ୍ଲିଜ୍। ଏବେ ମୋର ଆଚାର ହେଇଗଲା ରେଡ଼ି। ତାପରେ ମୁଁ ଆକୁ ଖରାରେ ଶୁଖେଇବି। ଖରାରେ ରଖି ସାରିଲା ପରେ 2 ଦିନ 3 ଦିନ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଦେଖାଯାଉଛି। ଆପଣମାନେ ବି ନିଶ୍ଚୟ ଥରେ ବନାନ୍ତୁ।